ମାଛ ଯା କରେ ମାଛ ଯା ଏଇଠି ଆଣ ଏଇଠି ଗଦା ହେଇକି ପଚି ଆଣ ଏଇଠି ନ୍ୟୁଜ ରିପୋର୍ଟର କହୁନ କଣ ଦେଖନ୍ତୁ ଦେଖ ମାଛ କେତେକ ପଡିଛି ସେଇଟା ଦେଖନ୍ତୁ ପାଣି ଆଡେ ପଡିଛି କେତେ ଯାହା ଏଇଠି ସ୍ମେଲ ହେଲା ଏଇଠି ସିଆଡେ ଭଗବାନ ଏଇଟା ହିଁ ଭଗବାନ ଏରା ଶୁଖୁଆ କରିଦବା ହେଲା ଏଇଠି ଇଆଡେ ମା ଏଇଟା ଭଲ ଅଛି ଯେ କଣ ହେଇଛି ମାଛଟା ରୋଗିଆ ହେଇଯିବ ମାଛ ଏ ନେଲୁ ଭିଡିଓ କରେ ପୁରା ଭିଡିଓ କରେ ଭାଇ ଖାଇ ଦେଇଛି ଇଆଡେ ଜାଲରେ ପଡୁନି ମାଛ କି ଭଲ ସୁଇସାଇଡ କରିଦେଇଛନ୍ତି ସବୁ ପର୍ଯ୍ୟନ୍ତ ଯାଉଛି କରେ ଦେଖିବା କେତେ ଅଛି ଆହୁରି ସିଆଡେ ଅଛି ସିଆଡେ ବାଟରେ କେତେ ଯାକ କାଉ କାଉନେ ସବୁ ଏତା କରିଦେଇଛନ୍ତି କଣ କାଉ ଯା ଖାଲି ଆଖି ଖାଇ ଦେଇଛନ୍ତି ସବୁ ଯା ମାଛର ଏରା କଣ ହେଇଛି କାଉ ଖୁମ୍ପି ଦେଇଛି ସେଟା ଖାଇ ଦେଇଛନ୍ତି କାଉ କୁମ୍ପି ଆଉ ସବୁ ଗୋଟେ ପୁରା ଗୋଟେ ଜାଗାରେ ଏକା କାଉ ଘୁମ୍ପୁଛି ଯାଇଛି ରେ ସବୁ ଜାଗାରେ ଗୋଟେ ଜାଗାରେ ଏକା ଦେଖୁନ ସମସ୍ତଙ୍କର ଗୋଟେ ଜାଗାରେ ଏକା ମାଡ ହେଇଛି ନା ଭାଇ ବୁପା ସେଡ କିନ୍ କରିଥିଲେ ସବୁ ଆମର ମଝିରେ ମଝିରେ ଟିକେ ପିଲା ମଝିରେ ବନ୍ଦ ଆମେ କରି ଜାଣୁ ଦଉଛ ଦେଖିବାକୁ ପଡିବ ନା ମଝିରେ ବନ୍ଦ କରି ଦଉଛ କଣ କରିବ ଏଡିଟିଂ କରିବ କେ ଜାଣି ଏଇଟା ଗୋଟେ ଦେଖ କଣ ସଡନ ଯୋଉଟା ଯେତେବେଳେ ପଡିଥିଲା ଲୋକ ନେଇକି କୁମାରୀ ବାରି ପଳେଇ ଭଲ ଜିନିଷ ପାଖକୁ ବଡ ଭଳିଆ ଦେଖାଯିବ ନା ଏଡି ଟିକେ ଟିକେ ଯାଉଛି ଭାଇ ହଁ ରେ ଆଉ ଟିକେ ଅଫ୍ କରିନ ହେ ଅଫ୍ କରି ଅନ୍ କରି ବେଶୀ ଲମ୍ବା ହେଇଯିବ ନା ନାଇଁ ହଁ ଆରେ ଆରେ କଣ ହେଲା ରେ କମ ମାଛ ରେ କଣ ହେଇଛି ସତରେ ଭାଇ କାଉ ହେଲେ ଖାଉନାହାନ୍ତି ରେ ଏଇଟା ଭଲ ଅଛି ମାଛଟା ଇନି କଣ ଚୋପା ଛାଡି ଯାଇଛି ଭାଇ ମାଛ ବେମାର କଣ ହେଇଯାଇଛି ରେ ତାହେଲେ ଲୋକ ରଖନ୍ତି କି ରେ ରାଗ ଦେଖୁନ ଏ ବୋପା ମାଇ ଏଇଟା କଣ ହେଇଛି ମାଛ ମାଇ କିଛି ହେଇନି ମାଛ ଦେଖ ଖାଲି ମରି ଦେଖାଯାଉନି ଟେକିରି ଉଠା ଭିଡିଓ କଲ୍ କରିବା ମାଛରେ ଏ ବୋପା ଏରା କଣ କେତେ ଭାରି ହଉଛି କାଟି ଯାଉନି ତା ପାଟିରେ କେମିତି ଖରାପ ହେଇଯାଇଛି ହଳଦିଆ ପଡିଯାଇଛି ଉଠୁଣ ହେ ଶୀତ ହେଇଗଲାଣି ଖରାପ ହେଇଯାଇଛି ହଁ ଏଇଠି ଆହୁରି ଆଗରେ ମାଛ କଣ କେତେ ପଢା ଭଲ 3-4 ଦିନ ଜାଲରେ ପାଣି କଣ ହେଇଯାଇଛି ହେଲା ବିଷାକ୍ତ ହଁ ପାଣି ଆସୁନଥିବ ହେଲା ଛାଡି ହେଲା ସମସ୍ତେ ଫଟୋ ଉଠେଇ ଦଉନ ଫଟୋ ମାଛ ଗଦାରେ କରିକି